ସିନେମା ଅନେକ ପ୍ରକାରର। ଯେମିତି ସିନେମା ଅଲଗା ପ୍ରକାରର, ସେମିତି ସିନେମା ଅନୁସାରେ ଦର୍ଶକ ବି ଅନେକ ପ୍ରକାରର। କାହାକୁ ଆକ୍ସନ୍ ଡ୍ରାମା ଫିଲ୍ମ ଭଲ ଲାଗେ ତ କାହାକୁ ହରର ଡ୍ରାମା ଫିଲ୍ମ ଭଲ ଲାଗେ, ତ ଆଉ କାହାକୁ କମେଡି ଡ୍ରାମା ଫିଲ୍ମ ଭଲ ଲାଗେ। ତ ଏମିତି ଅନେକ ପ୍ରକାର ଫିଲ୍ମ ଅଛି, ତା ସହିତ ଫିଲ୍ମ ଅନୁସାରେ ଦର୍ଶକ ବି ଅଛନ୍ତି। କାହାକୁ ସବୁ ପ୍ରକାର ଫିଲ୍ମ ବି ଭଲ ଲାଗିପାରେ। ଗତ କିଛି ବର୍ଷ ଆପଣ ଦେଖିଥିବେ, ବଲିଉଡରେ ଯଦିଓ ଅନେକ ପ୍ରକାର ସିନେମା ନିର୍ମାଣ ହେଉଛି, ଆକ୍ସନ୍ ଫିଲ୍ମଠୁ ଧରି କମେଡି ଅନେକ ଯଦିଓ ନିର୍ମାଣ ହୋଇଛି, କିନ୍ତୁ ନିକଟରେ ଦର୍ଶକଙ୍କୁ ଯେଉଁ ସିନେମାଟି ପସନ୍ଦ ଆସିଛି, ସେ ସିନେମାଟି ହେଉଛି ହରର କମେଡି ଡ୍ରାମା ଫିଲ୍ମ। ଅର୍ଥାତ୍ ଯଦି ଆମେ ତାକୁ ଓଡ଼ିଆରେ କହିବା, ଭୂତ ଆଉ କମେଡିକୁ ନେଇ ମିଶେଇକି କରାଯାଇଥିବା ଫିଲ୍ମ। ନିକଟରେ ଯଦି ଆପଣ ଦେଖିବେ, ବଲିଉଡରୁ ସ୍ତ୍ରୀ, ସ୍ତ୍ରୀ 2, ମୁଞ୍ଜିଆ, ଭୁଲ ଭୁଲିଆ ଏଭଳି ଅନେକ ଫିଲ୍ମ ଆସିଛି, ଯେଉଁଥିରେ କମେଡି ଭରପୁର ଦେଖିବାକୁ ମିଳିଥିଲା, ତା ସହିତ ଫିଲ୍ମରେ ଭୂତକୁ ନେଇକି ବି ଫିଲ୍ମକୁ ନିର୍ମାଣ କରାଯାଇଥିଲା। ତ ସେମିତି ଏକ ସିନେମା ଓଡ଼ିଶାର ଲୋକପ୍ରିୟ ଟିଭି ଚ୍ୟାନେଲ ତରଙ୍ଗ ଟିଭି ତାର ଦର୍ଶକମାନଙ୍କ ପାଇଁ ନେଇ ଆସୁଛି। ନିକଟରେ ଫିଲ୍ମର ଅଫିସିଆଲ ଟ୍ରେଲର ସାଙ୍ଗକୁ ପ୍ରୋମୋ ବି ରିଲିଜ ସରିଛି। ତେବେ ଆସନ୍ତୁ, କ'ଣ ରହିଛି ସେ ଫିଲ୍ମ ସମ୍ପର୍କିତ ସୂଚନା, ଏଇ ଛୋଟିଆ ଭିଡ଼ିଓରେ କଥା ହେବା। ତା ପୂର୍ବରୁ ଯେହେତୁ ଆପଣ ଭିଡ଼ିଓକୁ କ୍ଲିକ୍ କରିଛନ୍ତି ଆଉ ଏପର୍ଯ୍ୟନ୍ତ ଦେଖିଲେଣି, ମୋର ଆଶା ଆପଣମାନେ ଫିଲ୍ମ ଦେଖିବାକୁ ପସନ୍ଦ କରୁଥିବେ। ଯଦି ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ଫିଲ୍ମ ସହିତ ଜଡ଼ିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତା ମେ ମାସ 4 ତାରିଖ, ଅର୍ଥାତ୍ ରବିବାର ଦିନ ତରଙ୍ଗ ଟିଭି ତାର ଅଗଣିତ ଦର୍ଶକମାନଙ୍କ ପାଇଁ ଏକ ଫିଲ୍ମକୁ ପ୍ରିମିୟର କରିବାକୁ ଯାଉଛି, ଯେଉଁ ଟେଲିଫିଲ୍ମର ନାଁ ହେଉଛି ସୌତୁଣୀ ନମ୍ବର 1। ଯେଉଁ ଫିଲ୍ମରେ ଅଭିନୟ କରିଛନ୍ତି ନୀଲ ପଣ୍ଡା, ଜସ୍ମିନ ରଥ, ଲଭରିନ୍ ଏବଂ ତାଙ୍କ ସହିତ ଓଡ଼ିଆ ଚଳଚ୍ଚିତ୍ର ଜଗତର ଆଗଧାଡ଼ିର କଳାକାର ପ୍ରଦ୍ୟୁମ୍ନ ଲେଙ୍କା ସାର୍। ଫିଲ୍ମଟି କେବଳ ଭୂତ ଫିଲ୍ମ ନୁହେଁ, ବରଂ ଭୂତ ସାଙ୍ଗକୁ ଫିଲ୍ମରେ କମେଡିକୁ ବି ମିଶାଯାଇଛି। ଟ୍ରେଲର ଦେଖିଲା ପରେ ଯାହା ଜଣାପଡୁଛି, ଫିଲ୍ମଟି ଯଦିଓ ସେତେ ମାତ୍ରାରେ ଭୟଙ୍କର ବା ଦେଖିଲା ପରେ ଆପଣ ଡରିଗଲା ଭଳି ସିନ୍ ନାହିଁ, କିନ୍ତୁ ତଥାପି ଫିଲ୍ମର କମେଡିକୁ ମିଶାଯାଇ ସିନେମାକୁ ନିର୍ମାଣ କରାଯାଇଛି। ଯେହେତୁ ଏହା ଟେଲି ଫିଲ୍ମ, ସେଥିପାଇଁ ସିନେମାଟିକୁ ଏତେ ବଡ଼ ଆକାରରେ ବା ଲାର୍ଜ ଆକାରରେ ନିର୍ମାଣ କରାଯାଇନି। ବାସ୍ ଘରେ ରହୁଥିବା ଦର୍ଶକ ବା ତରଙ୍ଗ ଟିଭିର ଯେଉଁ ଅଗଣିତ ଦର୍ଶକ ଅଛନ୍ତି, ସେମାନେ କେମିତି ଘରେ ବସି ଗୋଟେ ଅଲଗା କଣ୍ଟେଣ୍ଟ ଦେଖିପାରିବେ, ତାକୁ ଆଖିରେ ରଖି ସିନେମାକୁ ନିର୍ମାଣ କରାଯାଇଛି। ଏମିତିରେ ମେକିଂ ବି ସେତେ ବଡ଼ ଆକାରରେ କରାଯାଇନି, ଯାହା ଆପଣ ଦେଖିଲା ପରେ ଟ୍ରେଲରରୁ ସମ୍ପୂର୍ଣ୍ଣ ରୂପେ ଜାଣିଯିବେ। କିନ୍ତୁ ହଁ, ଯେହେତୁ ଫିଲ୍ମରେ କମେଡି ଦେଖିବାକୁ ମିଳୁଛି, ମୋର ଆଶା ସିନେମାଟି ବହୁତ ଲୋକଙ୍କୁ ଭଲ ଲାଗିବ। କିନ୍ତୁ ଯଦି ମୋର ବ୍ୟକ୍ତିଗତ ମତ ମୁଁ ଏଠି ରଖେ, ତେବେ ମୁଁ ତରଙ୍ଗ ଟିଭି ବା ତରଙ୍ଗ ସିନେ ପ୍ରଡକ୍ସନ୍ସକୁ ଗୋଟେ ରିକ୍ୱେଷ୍ଟ କରିବି, ସେମାନେ ଟେଲିଫିଲ୍ମ ମେକିଂକୁ କମ୍ କରି ବରଂ ଥିଏଟର ପାଇଁ ସିନେମା ନିର୍ମାଣ କରିବା ଜରୁରୀ। କାହିଁକି ନା ବର୍ତ୍ତମାନ ସମୟ ହେଉଛି ଭଲ ସିନେମା କରି ଦେଖେଇବା ଏବଂ ଓଡ଼ିଆ ଦର୍ଶକଙ୍କୁ ସିନେମା ହଲ୍ ମୁହାଁ କରାଇବା। କାହିଁକି ନା ଅତୀତରେ ତରଙ୍ଗ ସିନେ ପ୍ରଡକ୍ସନ୍ସ ଓଡ଼ିଆ ଦର୍ଶକଙ୍କୁ ଅନେକ ଭଲ ଭଲ ସିନେମା ଭେଟି ଦେଇଛି। ଆଉ ଯେଉଁ ସମୟରେ ଓଡ଼ିଆ ସିନେମା ଜଗତ ଅଣ୍ଟା ଭାଙ୍ଗି ପଡ଼ିଛି, ସେ ସମୟରେ ଅଣ୍ଟା ସଳଖିବା ପାଇଁ ଏଇଭଳି ବଡ଼ ବଡ଼ ପ୍ରଡକ୍ସନ୍ ହାଉସ୍ର ସାହାଯ୍ୟ ତ ନିହାତି ଦରକାର। ତେବେ ଦର୍ଶକ ବନ୍ଧୁ, ଏସବୁକୁ ନେଇ ଆପଣଙ୍କର ମତ କ'ଣ, କମେଣ୍ଟ ବକ୍ସରେ ନିହାତି ଲେଖି ଜଣାନ୍ତୁ। ତା ସହିତ ଆପଣ ତରଙ୍ଗ ଟିଭିର ଏହି ନୂଆ ଫିଲ୍ମ ଅର୍ଥାତ୍ ସୌତୁଣୀ ନମ୍ବର 1କୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍, ତାହା ମଧ୍ୟ କମେଣ୍ଟ ବକ୍ସରେ ନିହାତି ଲେଖି ଜଣାନ୍ତୁ। ତା ସହିତ ମୁଁ ଆପଣଙ୍କୁ ଗୋଟେ କଥା ଜଣାଇବାକୁ ଚାହେଁ, ମୁଁ ନିକଟରେ କିଛିଟା ଓଡ଼ିଆ କମେଡି ଭିଡ଼ିଓ କରିଥିଲି। ଯଦି ଆପଣଙ୍କ ପାଖରେ ସମୟ ଅଛି, ସେସବୁ ଭିଡ଼ିଓକୁ ନିହାତି ଥରେ ଦେଖନ୍ତୁ ଆଉ ଆପଣଙ୍କୁ କ'ଣ କେମିତି ଲାଗିଛି, ସେ ଭିଡ଼ିଓର କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।